ଭଦ୍ରକ ସହରର ବନ୍ତଛକ ନିକଟରେ ଏକ ନାଳ ଉପରେ ଘର କରି ରହୁଥିବା ବୃଦ୍ଧଙ୍କ ପରିବାର। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଓ ପାଞ୍ଚଟି ଛୁଆ। ବୃଦ୍ଧ ଜଣକ ଏକ ପରିବା ଦୋକାନ କରି ପରିବାର ଚଳାଉଥିଲେ। ହଠାତ୍ ହୃଦଘାତ ହେବାରୁ ବୃଦ୍ଧଙ୍କୁ ଭଦ୍ରକ ମେଡିକାଲ ନେଇଯାଇଥିଲେ ପରିବାର ଲୋକେ। ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକ ଗରିବ ଓ ଖଟିଖିଆ ହୋଇଥିବାରୁ ବନ୍ଧୁ ବାନ୍ଧବ ସାହି ପଡ଼ିଶାଙ୍କୁ ଖବର ଦେଇଥିଲେ ମଧ୍ୟ କେହି ଆସିଲେ ନାହିଁ। ଶେଷରେ ମେଡିକାଲରେ ବୃଦ୍ଧଙ୍କର ମୃତଦେହ ପଡ଼ିଥିବା ଖବର ପାଇ ପାଖରେ ପହଞ୍ଚିଥିଲେ ସମାଜସେବୀ ମହାସଂଘର କର୍ମକର୍ତ୍ତା। ତାପରେ ଦେଖନ୍ତୁ ଏ ଦୃଶ୍ୟକୁ। ମେଡିକାଲରୁ କୋକେଇରେ ବନ୍ଧା ହୋଇ ଶବଟିଏ ମଶାଣିକୁ ଯାଉଛି। କାନ୍ଧ ଦେଇଥିବା ଲୋକେ କେହି ନିଜର ନୁହେଁ, ସମସ୍ତେ ପରଲୋକ। ମୃତକଙ୍କ ଭାଇ ଭଗାରୀ କିମ୍ବା ସମ୍ପର୍କୀୟ କେହି ନାହାନ୍ତି। ତେବେ ବୃଦ୍ଧର ଶବ ସତ୍କାର ପରେ ରୀତିନୀତି ଅନୁଯାୟୀ ଶୁଦ୍ଧିକ୍ରିୟା ମଧ୍ୟ କରିବେ ବୋଲି କହିଛନ୍ତି ସମାଜସେବୀ ମହାସଂଘର କର୍ମକର୍ତ୍ତା। ମୋତେ ଘର ଖଣ୍ଡେ ଦେବେ, ମୁଁ ପଲିଥିନ୍ ଟାଙ୍ଗିକି ରହିଛି। ମୋ 14 ବର୍ଷର ଝିଅକୁ ମୁଁ ଏଇ ପଲିଥିନ୍ ଘରେ ରଖିବି ନା। ତା ବାପା ରାତି ମନ ବସେ ଆମେ ଶୁ। ତା ବାପା ଚାଲିଗଲା ପରେ ଏ ଯେଉଁ ଜାଗା ମଧୁଆ ମାତିଲା ଜାଗା, ମୁଁ ରାତିରେ ରହିବି ମୋର ପାଲ ଘର, କବାଟ ଖଣ୍ଡେ ନାହିଁ। ପ୍ରାୟ ସବୁଦିନ ଆମେ ମେଡ଼ିକାଲ ଯାଉଁ, ଯେଉଁମାନଙ୍କର ଅସୁବିଧା ସୁବିଧା ସେମାନଙ୍କୁ ସାହାଯ୍ୟ କରୁ। ଏମିତି ବି ଶବ ସଂସ୍କାର ଆଗରୁ ବହୁତ କରିଛୁ ଆମେ। ଆଜି ଏ ଯେଉଁ ପରିବାରଟି, ଇଏର ଯେଉଁ ବଡ଼ ଝିଅଟି ଆମର ପଢ଼ୁଛି ଜ୍ୟୋତି କନଭେଣ୍ଟ ସ୍କୁଲରେ, ତାକୁ ଆମେ ମିଶିକି ସବୁ ତା'ର ସହଯୋଗ କରୁଛୁ ଆଉ ପାଠ ବି ପଢ଼ାଉଛୁ। ଆଉ ସିଏ ଗୋଟେ ନ୍ୟାସନାଲ ସାଇକ୍ଲିଷ୍ଟ, ତାଙ୍କର ବାପା ତାଙ୍କରି ଦେହାନ୍ତ ହେଇଗଲା, ଯେତେବେଳେ ଜାଣିଲୁ ଆମେ ଆସିକି ସବୁ ସହଯୋଗ କଲୁ, ତାଙ୍କୁ ଶବ ସଂସ୍କାର କଲୁ। ସେହିପରି ଅଶୋକଙ୍କ ଘରର ବଡ଼ ଝିଅର ଭବିଷ୍ୟତକୁ ନେଇ ଏବେ ଚିନ୍ତା ବଢ଼ିଛି। ବଡ଼ ଝିଅ ଆଶା ଅଭାବ ହେଲେ ମଧ୍ୟ ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି। ଛୋଟବେଳୁ ସାଇକ୍ଲିଂ ପ୍ରତି ଆଗ୍ରହ ଦେଖି ଭଦ୍ରକ ଜିଲ୍ଲା ସାଇକ୍ଲିଂ ଆସୋସିଏସନ୍ର ସାଧାରଣ ସମ୍ପାଦକ ମନୋରଞ୍ଜନ ବାରିକ ଝିଅକୁ ନେଇ ବିନା ପାରିଶ୍ରମିକରେ କୋଚିଂ ଦେଉଛନ୍ତି। ଆଶା ଜାତୀୟ ସ୍ତରରେ ଓଡ଼ିଶା ସାଇକ୍ଲିଂ ଟିମ୍ ପାଇଁ ରାଜ୍ୟ ବାହାରେ ଖେଳୁଛନ୍ତି। ଏଭଳି ପରିସ୍ଥିତିରେ ଆମେ ଅନୁରୋଧ କରୁଛୁ, କୌଣସି ଯଦି ସ୍ଥାନୀୟ ଅଞ୍ଚଳର ଭଦ୍ରକ ସହର ସରହୃଦୟ ବ୍ୟକ୍ତି କିମ୍ବା ଜିଲ୍ଲା ପ୍ରଶାସନ ଏଭଳି ବିପଦ ସମୟରେ ଏଭଳି ଏକ ଟ୍ୟାଲେଣ୍ଟ ସଟ୍ ଯେଉଁ ପ୍ରତିଭାଟି ବାହାରିଛି ଓଡ଼ିଶା ଟିମ୍ ସାଇକ୍ଲିଂ ଟିମ୍ ତରଫରୁ ଜାତୀୟ ସ୍ତର ଖେଳିବାକୁ ସୁଯୋଗ ପାଇଛି, ତାକୁ ସହଯୋଗ କରନ୍ତେ, ସହଯୋଗରେ ହାତ ବଢ଼ନ୍ତେ ଏବଂ ତାଙ୍କୁ କୌଣସି ଗୋଟେ ଘରର ସହଯୋଗ ମିଳନ୍ତା, ସେ ଆଜି ବିପନ୍ନ ସମୟରୁ ବଞ୍ଚିଯାଆନ୍ତେ। ଆଗେ ଆମ ଦିନରେ ତାଙ୍କ ଯେଉଁ 3 ଜଣ ଛୋଟ ଛୋଟ ପିଲା ଅଛନ୍ତି କେମିତି ପାଠ ପଢ଼ିବାର ସୁଯୋଗ ପାଇପାରିବେ। ଆମର ଯେଉଁ ଗାନ୍ଧୀବାଳା ଆଶ୍ରମ ଅଛି ଆମେ କଥା ହେଇଛୁ, 2 ପୁଅକୁ ସେଠାରୁ ଆଉ ଯେଉଁ ଝିଅଟି ଅଛି ତାକୁ କନ୍ୟା ଆଶ୍ରମ ରଖିବୁ ବୋଲି କଥା ହେଇଛୁ। ଆଉ ଏଇଭଳି ଆମର ସବୁଦାହ ଏକା ଶତାଧିକ କରିସାରିଲୁ, କାରଣ ଖାଲି ସମାଜସେବୀ ମହାସଂଘ ବିଭିନ୍ନ ସାମାଜିକ ସଂଗଠନର ଏଇ ଭଦ୍ରକ ଜିଲ୍ଲାରେ ଯେତେ ସାମାଜିକ ସଂଗଠନ ଅଛି ଏଭଳି ଦେଖିଲେ ଅସହାୟ ଲୋକଙ୍କୁ ଶବ ସଂସ୍କାର ହେଉ ବା ମେଡ଼ିକାଲ ସେବା ଦେବା ପାଇଁ ଆଗେଇ ଆସନ୍ତି। ଭଦ୍ରକର ଏଭଳି ସମାଜସେବୀମାନେ ଗରିବ ଦୁଃଖୀମାନଙ୍କୁ ସହଯୋଗର ହାତ ବଢ଼ାଇ ବେଶ ଉଦାହରଣ ପାଲଟିଛନ୍ତି। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।